नमस्कार आपण देखुछंती आमरी ओडिसा तुटुनी जातीय जनसंख्या पंजिकारे पछुआ वर्ग संरक्षण प्रसंग को नहीं राजनैतिक विवाद रविवार एही प्रसंग रे केन्द्रमंत्री धर्मेन्द्र प्रधान राज्य सरकार को कोर्ट को बॉल फिंगी थिले आउ आज प्रसंग को नहीं राज्य सरकार को कड़ा समालोचना करिछि राज्य बीजेपी आसंता विधानसभा अधिवेशन पूर्वरु ओबीसी कमिशन गठन सह 27% ओबीसी संरक्षण लागू न कले जोरदार विरोध करा जिबाकु धमक भी देछि जवाब रे बीजेडी कहिछि समालोचना नुहे गठनमूलक सहयोग करबा दरकार एबडे पीसीसी सभापति कहिछंती मुख्य समस्यारु नजर हटाइबाकु प्रयास राज्य सरकार संकल्प बीजेपी संरक्षण एवं कांग्रेस संदेह राजनीति 2021 जनगणना बेले एसीबीसी स्थान रखा केन्द्र को राज्यर संकल्प प्रस्ताव पर जोर धरी राजनीति पछुआ वर्ग को संरक्षण प्रसंगे रविवार दिन राज्य सरकार कोर्ट को बल फिंगी केन्द्रमंत्री धर्मेन्द्र प्रधान आ सोमवार दिन बीजेपी कही 1993 ओबीसी कमिशन नोटिफिकेशन हो सारी कौन पर राज्य रे एपर्यंत कमिशन गठन होना बोली प्रश्न कर दल कमिशन गठन नहवा प्रमाणित करुच्चे पछुआ वर्गों पर सरकार आंतरिकता ना आगामी विधानसभा अधिवेशन पूर्व ओबीसी कमिशन गठन एवं निजुक्ति और चाकरी क्षेत्र में ओबीसी 27% स्थान संरक्षण घोषणा हो नचे जोरदार प्रतिवाद हो चेतावनी बीजेपी जदि आगामी विधानसभा सत्र पूर्व 27% ओबीसी संरक्षण निजुक्ति एवं शिक्षा क्षेत्र में दबार पूरा प्रक्रिया न करिवे जो प्रक्रिया को सी कोर्ट आड़े अटकई रखिंट जहाँकि अलग राज्य मानक सबू ओबीसी संरक्षण कथा चली केवल ओडिशा प्रदेश बाकी रही जदि ये जोड़िए कथा को राज्य सरकार न करे तेज विधानसभा भितर आहर भारतीय जनता पार्टी आंदोलन करने को बाध्य सेपटे बीजेडी कही राज्य सरकार संरक्षण लागू करने को चाहते हेले कोर्ट का निर्देश 50% रु अधिक संरक्षण हो पारना संरक्षण अटकी 2011 होता जनगणन जातिभित्तिक गणना रिपोर्ट को केंद्र सरकार सार्वजनीन करतु एवं 2021 जनगणन जातिभित्तिक गणना पर व्यवस्था करने को दावी करजेडी अंपक्षे कंग्रेस अभोग कर देशर मुख्य समस्या नजर हटावाई यह एक राजनैतिक चाल आगुरु ऑलरेडी मान्यवर कोर्ट जितने आम रिजर्वेशन को इम्प्लीमेंट करा को गलु मना करदे कि ना 50% रु ऊर्ध आपे ना जो बार्ट रखिंट रिजर्वेशन रमुक जदि केन्द्र सरकार से जो डेटा टी देवे 2011 सर्वे को डेटा को हूँ आगामी दिन में 2021 जो सेनसस डेटा आसर मैं स्थान रखिए कास्ट रिलेटेड रिजर्वेशन तेल निश्चय राज्य सरकार देपारे ताऊपर बाग वितंडा न करी राज्य सरकार चिंताधारा को समर्थन कर आवश्यकता रही प्रश्न बर्तमान मुख्य है देशर राज्यर जो सेनसीटिव इश्यू सेनसीटिव कम ताप्रति कहारी नजर ना खाली डाइवर्ट करने लोक माइंड को डाइवर्ट करने ये सब कार्यक्रम चलते विशेषज्ञ कहते एसीबीसी गणना होगा दरकार राजनीति जदि गणना हेबो ताहाले लोकंकर नुहे परम नेतांको लाभ हेबो एसीबीसी संरक्षण वर्तमान पर्यंत आवश्यकता रही प्रत्येक 10 वर्ष बढ़ी जा संरक्षणटा एजुकेशन हम हो पारे कि एम्प्लॉयमेंट तो गवर्नमेंट सेक्टर में ना और प्राइवेट सेक्टर के परकुलेट करूना प्लेन एंड सिंपल आम डाटा कलेक्ट करवा उचित किंतु डाटा उपर पॉलिटिक्स हवा उचित ना आम इंटेंशन रहा उचित जे केमती लोकंकर साधारण लोकंकर जनसाधारण डेवलपमेंट हम नथिंग एल्स ताऊपर जदि आम राजनीतिक फायदा उठेबाक चेष्टा करिबा ताहाले कोनोसी फायदा हबनि साधारण लोकंकर केवल नेता मानकर फायदा हो संरक्षण को नहीं विवाद हेले लंबा समय धरी एही विवाद भितर छंदी होई रहिछि अनेक पछुआ वर्गक भाग्य भुवनेश्वरु महेश नंद अजेश मल्लिक मनोज जेना न्यूज 18 ओडिया महानदी उपरे ब्यारेज करी मुंड व्यथा बढ़ाई छत्तीसगढ़ समस्या मुक्ति पाई राज्य सरकार को बड़ योजना नदी भितर जलाशय सृष्टि करी अण मौसुमी समय जल जोगाण को स्वाभाविक करने को अंटा भिड़ी जल संपद विभाग एथिपाई नदी मध्य 40 जलाशय सृष्टि आ खर्च होब 11,713 कोटी 5 वर्ष भितर शेष होब प्रकल्प
ବିଶେଷଜ୍ଞଙ୍କ ମତରେ ପର୍ଯ୍ୟଟନ ସ୍ଥାନ ଭଳି ବହୁମୁଖୀ ଉଦ୍ଦେଶ୍ୟରେ ପ୍ରକଳ୍ପ କଲେ ଭଲ ହେବ। ବର୍ଷା ଦିନେ ଭାସୁଛି ଓଡ଼ିଶା, ଆଉ ଖରାଦିନେ ଜଳ ଅଭାବ। ସେପଟେ ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ର ଦାଦାଗିରି, ତେଣୁ ଏ ସବୁ ସମସ୍ୟାରୁ ମୁକ୍ତି ପାଇଁ ବଡ଼ ଯୋଜନା। ନଦୀରେ ଷ୍ଟୋରେଜ୍ ଷ୍ଟ୍ରକ୍ଚର ତିଆରି କରିବେ ସରକାର। ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ଏହାର ଡ୍ରାଫ୍ଟ କପି। ଜଳ କଷ୍ଟରୁ ରକ୍ଷା ପାଇବା ପାଇଁ ନଦୀ ମଧ୍ୟରେ ହେବ ଜଳାଶୟ ବା ଇନ୍ଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର। ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା ଏବଂ ମହାନଦୀ ଉପରେ ହେବ ଏହି ଜଳାଶୟ। ପ୍ରଥମେ ହେବ 40 ଜଳାଶୟ ଏବଂ ଖର୍ଚ୍ଚ ହେବ 11,713 କୋଟି ଟଙ୍କା। 2025 ମଧ୍ୟରେ କାମ ସାରିବାକୁ ଲକ୍ଷ୍ୟ ରଖିଛି ଜଳସମ୍ପଦ ବିଭାଗ। ରାଜ୍ୟରେ ମାର୍ଚ୍ଚରୁ ଜୁନ୍ ମାସ ଯାଏଁ ଜଳସେଚନ ଏବଂ ପାନୀୟ ଜଳ ଯୋଗାଣ ବାଧାପ୍ରାପ୍ତ ହୋଇଥାଏ। ଭୂତଳ ଜଳସ୍ତର ମଧ୍ୟ କମିଯାଏ। ହେଲେ ଏହି ପ୍ରକଳ୍ପ ଦ୍ୱାରା ଭୂତଳ ଜଳ ରିଚାର୍ଜ ହେବା ସହ ଜଳ କଷ୍ଟ ଦୂର ହୋଇପାରିବ। ତେବେ ଏଥିପାଇଁ ଉପଯୁକ୍ତ ସ୍ଥାନ ଚିହ୍ନଟ ହେବା ଦରକାର ଏବଂ ଜଳସେଚନ, ଶକ୍ତି ଉତ୍ପାଦନ, ପାନୀୟ ଜଳ ଏବଂ ପର୍ଯ୍ୟଟନ ସ୍ଥାନ ଭଳି ବହୁମୁଖୀ ଉଦ୍ଦେଶ୍ୟରେ ପ୍ରକଳ୍ପ କଲେ ଭଲ ହେବ ବୋଲି କହିଛନ୍ତି ବିଶେଷଜ୍ଞ। ସେ ଷ୍ଟ୍ରକ୍ଚରଗୁଡ଼ିକ ଯେଉଁ ଜାଗାରେ ଟେକ୍ନିକାଲି ସୁଇଟେବୁଲ୍ ଆଉ ତା'ର ଲାଭ ମିଳିପାରିବ ସେଇ ଜାଗାରେ କରିବା ଉଚିତ, ଆଉ ସେ ଷ୍ଟ୍ରକ୍ଚରର ପର୍ପସ୍ଗୁଡ଼ିକ ମଧ୍ୟ ଆଗରୁ ଡିଫାଇନ୍ କରିବା ଦରକାର। କେବଳ ଷ୍ଟ୍ରକ୍ଚର କରିବା ପାଇଁ ଷ୍ଟ୍ରକ୍ଚର କଲେ ଉଚିତ ହେବନି, ଯେତିକି ଜଳସେଚନ ସେଥିରୁ ହୋଇପାରିବ ସେ ଜଳସେଚନ ପାଇଁ ସେତିକି ତା'ର କଷ୍ଟ ସେୟାର କରିବେ, ପାୱାର ପ୍ରଡକ୍ସନ ଯେତିକି ହୋଇପାରିବ ସେ ସେୟାର ହେବ। ସାମାଜିକ ଅର୍ଥନୈତିକ ବ୍ୟବସ୍ଥାର ତଳେ ରହୁଥିବା ଲୋକଙ୍କ ଜୀବନ ଜୀବିକାରେ ସହାୟକ ହେବ ଏହି ଜଳାଶୟ। ସବୁ ପ୍ରକଳ୍ପ ଇକୋ ଫ୍ରେଣ୍ଡଲି ହେବ। ପରିବହନ ଏବଂ ଯୋଗାଯୋଗ ପାଇଁ ସମସ୍ତ ସୁବିଧା ରହିବ। ସ୍ଥାନୀୟ ଲୋକଙ୍କୁ କ୍ଷୁଦ୍ର ଶିଳ୍ପ ଭିତ୍ତିଭୂମି ଯୋଗାଇବା ସହ ଚାଉଳ, ତେଲ, ଟେକ୍ସଟାଇଲ୍ ଶିଳ୍ପ ପାଇଁ ପ୍ରୋତ୍ସାହନ ଦିଆଯିବ, ଯାହାଦ୍ୱାରା ନିଯୁକ୍ତି ସୃଷ୍ଟି ହେବ ବୋଲି ଡ୍ରାଫ୍ଟରେ କୁହାଯାଇଛି। ହେଲେ ପ୍ରକଳ୍ପ ସର୍ଭେ ପୂର୍ବରୁ ଲୋକଙ୍କୁ ସଚେତନ କରିବା ଦରକାର, ନଚେତ ସ୍ଥାନୀୟ ଲୋକେ ବିରୋଧ କଲେ ପ୍ରକଳ୍ପ ଆଗେଇ ପାରିବ ନାହିଁ ବୋଲି କୁହାଯାଇଛି। ବିସ୍ଥାପନର ସମସ୍ୟା ରହିବ ନାହିଁ, ତା'ର ମୂଳ କାରଣ ହେଉଛି ଯେ ଏମ୍ବାଙ୍କମେଣ୍ଟ ଭିତରେ ହିଁ ସେ ପାଣିଟା ରହିବ, ପଦାକୁ ଆସିବ ନାହିଁ, ଏବଂ ୟା ଫଳରେ ଆପଣଙ୍କ ଦୁଇଟା ଜିନିଷ ହେବ, 3 ସମୟରେ ପାଣି ମିଳିବ ଏବଂ ଗ୍ରାଉଣ୍ଡ ୱାଟର ପାଣିଟା ରିଚାର୍ଜ ହେବ, ଦୁଇଟା ବଡ଼ ବଡ଼ ଜିନିଷ ହେବ ଏଇଥିରେ। କିନ୍ତୁ ଜନସାଧାରଣଙ୍କୁ ନ ବୁଝେଇଲେ ଜନସାଧାରଣ ଆକୁ ବିରୋଧ କରିବେ, ଯେଉଁଟା ଆମେ ଦେଖିଲୁ ସିନ୍ଦଳ 1, 2, 3 ଯେଉଁଥିରେ ଆମେ ମଲ୍ଟିପର୍ପଜ୍ ଡ୍ୟାମ୍ କରିବା ପାଇଁ ଚାହୁଁଥିଲୁ। 2008 ଆରମ୍ଭ ହୋଇଥିବା ଚେକ୍ ଡ୍ୟାମ୍ ପ୍ରକଳ୍ପ ମଧ୍ୟରୁ 80% ଏବେ ଅକାମୀ। ସେପଟେ 2017 ତତ୍କାଳୀନ ଜଳସମ୍ପଦ ସଚିବ ପ୍ରଦୀପ୍ତ ଜେନା ଘୋଷଣା କରିଥିଲେ ଯେ ମହାନଦୀର ତଳମୁଣ୍ଡରେ 8 ବ୍ୟାରେଜ୍, ହେଲେ ତାହା କାର୍ଯ୍ୟକାରୀ ହୋଇନାହିଁ। ତେଣୁ ଏବେ ବହୁ ଆକାଂକ୍ଷିତ ଯୋଜନାରେ ସରକାର କେତେ ସଫଳ ହେବେ ତାହା କହିବା ମୁସ୍କିଲ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ। ବିତିଲା 48 ଘଣ୍ଟା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଆଇଟି କଲୋନୀ ସ୍ୱାମୀ ସ୍ତ୍ରୀ ଦୁଇ ଛୁଆଙ୍କ ମୃତ୍ୟୁ ରହସ୍ୟରୁ ଉଠୁନି ପରଦା। ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ୍ ରିପୋର୍ଟ କହୁଥିଲେ ବି ଶ୍ୱାସରୁଦ୍ଧର କାରଣ ଜଣାପଡ଼ିନି। ତେବେ ଏହାକୁ ଗ୍ରହଣ କରିପାରୁନାହାନ୍ତି ପଡ଼ୋଶୀ, ବରଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନାନ୍ତରରୁ ଏଭଳି ଅଘଟଣ ଘଟିଥିବା ସନ୍ଦେହ କରୁଛନ୍ତି। ଏପଟେ ଏସ୍ପି କହିଛନ୍ତି ତଦନ୍ତ ସରିବା ପରେ ସବୁ କିଛି ସ୍ପଷ୍ଟ ହୋଇଯିବ। ରାଜଗାଙ୍ଗପୁର ଆଇଟି କଲୋନୀରେ ଗୋଟିଏ ପରିବାରର 4 ରହସ୍ୟଜନକ ମୃତ୍ୟୁ, 2 ପରେ ବି ଜଣାପଡ଼ୁନି କେମିତି ହେଲା ମୃତ୍ୟୁ। ବ୍ୟବଚ୍ଛେଦ ରିପୋର୍ଟ କହୁଛି ଶ୍ୱାସରୁଦ୍ଧରୁ ମୃତ୍ୟୁ, କିନ୍ତୁ କାହିଁକି ଶ୍ୱାସରୁଦ୍ଧ ହେଲେ ସ୍ୱାମୀ ସ୍ତ୍ରୀ ଓ 2 ଛୁଆ ତାର ନିର୍ଦ୍ଦିଷ୍ଟ କାରଣ ସ୍ପଷ୍ଟ ହୋଇନି। ନା ପୋଲିସ ନା ପୋଷ୍ଟମର୍ଟମ୍ କରିଥିବା ଡାକ୍ତର, କେହି ଖୋଲିପାରୁନାହାନ୍ତି ରଞ୍ଜିତ ପ୍ରସାଦ, ସ୍ତ୍ରୀ ଅଳ୍ପନା ଓ 2 ଛୁଆଙ୍କ ମୃତ୍ୟୁ ରହସ୍ୟ। ଏବେ ମୋର ତଦାନ ଚାଲିଛି, ସବୁ ଆଙ୍ଗୁଲ ଆମେ ଏକ୍ସପ୍ଲୋର କରିବେ। ଏବେ ପିଏମ୍ ରିପୋର୍ଟ ଆସିନି, ପିଏମ୍ ରିପୋର୍ଟ ଆସିଲା ପରେ ଆମେ କିଛି କହିପାରିବେ ସେ ବିଷୟ ଉପରେ, ନାହିଁ ସେ ଉପରେ ଆମେ ବିବେଚନା କରିପାରିବୁନି, ସେଇଟା ମୋର ସ୍ପଟ୍ ଅଛି ହେ ନା, ତ ଆମେ ସବୁ ତଦାନ ହେଇସାରିଲା ପରେ ସେ ବିଷୟରେ ଆମେ କିଛି କହିପାରିବୁ। ବର୍ତ୍ତମାନ ତ ଏ ବିଷୟରେ କିଛି କହିହେବନି ଯେପର୍ଯ୍ୟନ୍ତ ସେଠି ଭୁବନେଶ୍ୱରରୁ ଫରେନ୍ସିକ୍ ରିପୋର୍ଟ ଆସିପାରିନି। ସଡନ୍ ଡେଥ୍ ହେଇଥାନ୍ତା ମାନେ ହେଲେ ମାନେ କ'ଣ 4-5 କି 12 ଭିତରେ ହେଲେ କିଛି କହିହୁଅନ୍ତା, 3-4 ଅଲରେଡ଼ି ହେଇଗଲାଣି ତ କିଛି ଜଣାପଡ଼ୁନି ବର୍ତ୍ତମାନ। ଅନ୍ତେଷ୍ଟକୁ ଆସିନଥିଲେ ଅଳ୍ପନାଙ୍କ ପରିବାର, ଶବଦାହ କରିଥିଲେ ରଞ୍ଜିତଙ୍କ ପରିବାର ଲୋକେ,
ପଡ଼ୋଶୀ କହୁଛନ୍ତି ଅନେକ ସମୟରେ ରଞ୍ଜିତ ମଦ ପିଇ ଘରକୁ ଆସୁଥିଲେ ଆଉ ଅଳ୍ପନାଙ୍କ ସହ କରୁଥିଲେ ଝଗଡ଼ା। ରାଜଗାଙ୍ଗପୁର ଆଇଟି କଲୋନୀ ରଞ୍ଜିତଙ୍କ କ୍ୱାର୍ଟରକୁ ଆସୁନଥିଲେ ଅଳ୍ପନାଙ୍କ ପରିବାର, ବରଂ ଯାଆସ କରୁଥିଲେ ରଞ୍ଜିତଙ୍କ ପରିବାର ଲୋକେ, ଯାହା ରଞ୍ଜିତ ଓ ଅଳ୍ପନାଙ୍କ ଭିତରେ ଅଧିକ ମତାନ୍ତର ସୃଷ୍ଟି କରିଥିଲା। କି ବିଷପାନ ଜନିତ ମୃତ୍ୟୁର କୌଣସି ପ୍ରମାଣ ମିଳିନି ପୋଷ୍ଟମର୍ଟମ ରିପୋର୍ଟରୁ। ବେଡ୍ ପାଖରେ ଥିବା କ୍ଷୀରପାତ୍ରର ପରୀକ୍ଷା ନିରୀକ୍ଷା କରାଯାଇଛି କି ନାହିଁ। ତାଙ୍କର ଝିଅର ହେଲା 4 ବର୍ଷ ହେଲା, ତାଙ୍କ ସହିତ କିଛି ରିଲେସନ୍ ନାହିଁ। ତାପରେ ସହିତ ସେ ଲଭ୍ ମ୍ୟାରେଜ୍ କରିଛି, ସେ ଆସିଲା ଦିନ ତା ପରିବାରକୁ ଆସନ୍ତିନି ଏଠି, କିନ୍ତୁ ପୁଅ ଘର ତା ଭିଣେଇ ଆସେ। ଆମେ ଦେଖିଛୁ ତା ଭଣଜା ମାନେ ଦୀପାବଳି ହେଇଥିଲା, ତ ଭଣଜା ଆସେ ଗୋରୁ ବୁଧବାର ଦିନ ଆମେ ତାକୁ ଦେଖିଛୁ। ଅଣ୍ଡା ପେଇ ଯାଇଥିଲା ଅଙ୍ଗନବାଡ଼ି, ସେଇ ବାଇକ୍ଟା ଅଣ୍ଡା ଆଣିକିରି ଆସିଲା, ଦୋକାନକୁ ଗଲା, ଦୋକାନରୁ ଆସିଲା ବୁଧବାର ଦିନ, ଗୁରୁବାର ଦିନ ଦେଖିନୁ। ଭିସେରା ରିପୋର୍ଟକୁ ପୋଲିସର ଅପେକ୍ଷା, କିନ୍ତୁ ସବୁଠୁ ରହସ୍ୟଜନକ କଥା ହେଲା ଏତେ ବଡ଼ ଅଘଟଣ ପରେ ବି ମୁହଁ ଖୋଲୁନାହାନ୍ତି ଦୁଇ ପରିବାରର ଜଣେ ହେଲେ ବି ସଦସ୍ୟ। ରାଉରକେଲାରୁ ଅମିରଞ୍ଜନ ପରିଡ଼ା, ଜେଟିନ ଓଡ଼ିଆ। ଝାରସୁଗୁଡ଼ାରେ ପ୍ରଦୂଷଣ ଚିନ୍ତା, ବ୍ରଜରାଜନଗର ଓ ବେଲପାହାଡ଼ ସହର ସମେତ ବିଭିନ୍ନ ଗ୍ରାମାଞ୍ଚଳକୁ ଏବେ ପ୍ରଦୂଷଣ ଗ୍ରାସ କରିସାରିଲାଣି। ଜିଲ୍ଲାରେ ବିଭିନ୍ନ ଶିଳ୍ପ ସଂସ୍ଥା ତଳିଆ ଜମିକୁ ସମତଳ କରିବା ନାଁରେ କାରଖାନାର ବର୍ଜ୍ୟ ପାଉଁଶ ଗଦା କରିଚାଲିଛନ୍ତି, ଯାହା ରାସ୍ତାଘାଟ ନଦୀ ନାଳ ସବୁକୁ କରୁଛି ପ୍ରଦୂଷିତ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଯୁଆଡ଼େ ଦେଖିଲେ ଗଦା ଗଦା ପାଉଁଶ, ରାସ୍ତାଘାଟ ନଦୀ ପଠା ସବୁଆଡ଼େ ଖାଲି ପାଉଁଶ ଆଉ ପାଉଁଶ। ଏ ଦୃଶ୍ୟ ହେଉଛି ଝାରସୁଗୁଡ଼ା ପାଖ ଦେଇ ବହିଥିବା ଇବ୍ ନଦୀକୂଳ ଓ ଜାତୀୟ ରାଜପଥ 48 ରାସ୍ତା କଡ଼ର। ଅଭିଯୋଗ ହେଉଛି ବ୍ରଜରାଜନଗର ଓ ବେଲପାହାଡ଼ ଅଞ୍ଚଳରେ ଥିବା ବିଭିନ୍ନ କଳକାରଖାନାରୁ ନିର୍ଗତ ପାଉଁଶକୁ ଠିକା ସଂସ୍ଥା ଜରିଆରେ ଏଣେତେଣେ ପକାଯାଉଛି। ଗୋଟିଏ ଗୋଟିଏ ସ୍ଥାନରେ 20-30 ଫୁଟ ଉଚ୍ଚର ପାଉଁଶ ଗଦା ହେଲାଣି। ବର୍ଷାଦିନେ ପାଉଁଶ ପାଣି ମିଶି ପ୍ରଦୂଷିତ ହେଉଛି ଇବ୍ ଓ ଭେଡ଼େନ୍ ନଦୀର ପାଣି। ଖରାଦିନେ ପାଉଁଶ ଉଡ଼ି ହେଉଛି ଭୀଷଣ ବାୟୁ ପ୍ରଦୂଷଣ, ପ୍ରଭାବିତ ହେଉଛି ଚାଷବାସ, ଏମିତିକି ହୀରାକୁଦ ଜଳଭଣ୍ଡାରର ଜୈବ ବିବିଧତା ପ୍ରଭାବିତ ହେବା ଆଶଙ୍କା ରହିଛି। ଆମ ଏରିଆରେ ଯେନ୍ ଜମିବାଡ଼ି କ୍ଷତି ହେବା, ଆର୍ ପୋଖରୀ ଖୋଲା ଯେଉଁ ଉପରେ ଜମି ଅଛେ ତଲେ, ହଁ ସେ ଧୂଆଁ ପାଣି କି କିଛି ବିଷାକ୍ତ ପାଣି ଆସିକି ଜମିବାଡ଼ିରେ ବ୍ୟାପି ଯିବା, କେତେ ମହଲ ଗଛ ଖୁଡ଼ କ୍ଷତି ହେବା, ଆଉ ଜଙ୍ଗଲ ଜମି କିଛି ଅଛେ ସେଟା ବି କ୍ଷତି ହତେଲ ଯାଉଛେ। ଆମର ନୂଆ ମୁଣ୍ଡା ଗାଁଥି ଆସ ପକାବାର ଲାଗି ବନ୍ଦ ଖୋଲା ଯାଉଛେ, ସେଥିରେ ଅସୁବିଧା ଲାଗି ଆମେ ଆସିଥିଲୁ। ଆମର ଜମି ବାଡ଼ି କ୍ଷତି ଖୋଲା ଯାହା ବି ସେ ସବୁ ନଷ୍ଟ ହେଇଯିବା, ଆମେ ପତର ବି ସେଥି ତୁଲୁଥିଲୁ। ଝାରସୁଗୁଡ଼ା ଜିଲ୍ଲାରେ ବେଦାନ୍ତ ଭୂଷଣ ଷ୍ଟିଲ୍ ଭଳି ଛୋଟ ବଡ଼ ଅନେକ ଶିଳ୍ପ ସଂସ୍ଥା ରହିଛନ୍ତି, ଯେଉଁଥିରେ ଦୈନିକ ହଜାର ହଜାର ଟନ୍ ପାଉଁଶ ବାହାରୁଛି, ଯାହାକୁ ବିଭିନ୍ନ ତଳିଆ ଜମିଗୁଡ଼ିକରେ ଗଦା କରି ସମତଳ କରାଯାଉଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଛପଟ ସରକାରୀ ଜମିରେ ସୃଷ୍ଟି ହେଲାଣି ପାଉଁଶ ପାହାଡ଼। ତଳିଆ ଜମିରେ ପାଉଁଶ ପୋତିବା ପାଇଁ ଶିଳ୍ପ ସଂସ୍ଥାଗୁଡ଼ିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡଠାରୁ ସର୍ତ୍ତମୂଳକ ଅନୁମତି ଆଣିଥିବା କହୁଛନ୍ତି। ଏହାକୁ ତୀବ୍ର ବିରୋଧ କରିଛନ୍ତି ଝାରସୁଗୁଡ଼ା ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ଓ ସ୍ଥାନୀୟ ବିଧାୟକ। ସଦର ମହକୁମାର ବ୍ୟାକ୍ ସାଇଡ଼୍ରେ ଆଉ ନଦୀ ସାଇଡ଼୍ ଗୁଡ଼ାରେ ଭେଡ଼େନରେ ଦେଖନ୍ତୁ, ଏଇ ନଦୀରେ ଦେଖନ୍ତୁ, ଯେତେ ନାଳ ଅଛି ସବୁଟାକୁ ଲୋ ଲ୍ୟାଣ୍ଡ ଫିଲିଂ ନାଁରେ ପୁରା ପ୍ୟାକ୍ କରି ଚାଲିଛନ୍ତି, ଏମାନେ ପୁରା ପାହାଡ଼ ଭଳିଆ କରି ଚାଲିଛନ୍ତି, ଆଉ ଏହା ଉପରେ କଡ଼ାରୁ କଡ଼ା ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ। ସେ ଜାଗାରେ ଆସ ପଡ଼ୁଥିଲା, ଆଜି ବି ପଡ଼ୁଛି, ଏବଂ ଆମେ ଆସର ବିରୋଧୀ, ଯିଏ ଯେଉଁଠି ପକାଉ ନା କାହିଁକି ଆମେ ବିଗତ ଦିନରେ ବି ତାକୁ ବିରୋଧ କରିଥିଲୁ, ଆସନ୍ତା ଦିନରେ ବି ବିରୋଧ କରୁଛୁ, ଏବଂ ଆଶା କରୁଛୁ ଯେ ପ୍ରଶାସନ ଏହା ଉପରେ ପଦକ୍ଷେପ ନେବ। ପାଉଁଶ ଗଦା ସମ୍ପର୍କରେ ଅନୁଧ୍ୟାନ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ। ଜିଲ୍ଲାପାଳ ମଧ୍ୟ ଆକ୍ସନ ହେବା ନେଇ ଦେଇଛନ୍ତି ପ୍ରତିଶ୍ରୁତି। ଯଦି ବେଆଇନ ଭାବରେ କାହା ବ୍ୟକ୍ତିଗତ ଜମିରେ ଡମ୍ପ ହେଉଛି, ସେ ଲୋକର ପରମିସନ ନାହିଁ, ସେ ଲୋକ ତ ଆସିକି ସାଙ୍ଗେ ସାଙ୍ଗେ ଥାନାରେ ଅଭିଯୋଗ କରିବା ଦରକାର, ନିଜେ ସାଙ୍ଗେ ସାଙ୍ଗେ ବ୍ୟକ୍ତିଗତ ଜମି। ଜଙ୍ଗଲ ଜମିରେ ଯଦି ଆପଣଙ୍କର ସେମାନେ ଡମ୍ପିଂ କରୁଥିବେ, ନିଶ୍ଚିତ ଭାବରେ DFO ଓଡ଼ିଶା ଫରେଷ୍ଟ ଆକ୍ଟରେ କାର୍ଯ୍ୟାନୁଷ୍ଠାନ ନେବେ। ଯଦି ଗ୍ରାମ୍ୟ ଜଙ୍ଗଲରେ ୱିଦାଉଟ୍ ପରମିସନ ତହସିଲଦାରଙ୍କର ହେଉଥିବ, ସେ ଦିଗରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ କନ୍ସେଣ୍ଟ ଏଷ୍ଟାବ୍ଲିଶ୍, କନ୍ସେଣ୍ଟ ଅପରେଟ୍ ଦିଆଯାଉଛି। ସେମାନଙ୍କୁ କୁହାଯାଇଛି ଯେ ଲେବଲିଂ କରିବେ, ଯେ ଲେବଲିଂ କରିକି ତାକୁ 200 mm ର ମାଟି ଲେୟାର ଦେବେ, କ୍ୟାପିଂ କରିବେ। ତେଣୁ କ୍ୟାପିଂ କରୁଛନ୍ତି, ଯେଉଁମାନେ ନ କରୁଛନ୍ତି ତାଙ୍କୁ ଆମେ ବି ନୋଟିସ୍ ଦେଉଛୁ। ପାଉଁଶ ପ୍ରଦୂଷଣ ବିରୋଧରେ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ଦ୍ୱାରସ୍ଥ ହୋଇଥିଲା ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ।
ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶକୁ କେହି ଖାତିର କରୁନଥିବା ଅଭିଯୋଗ ହୋଇଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ। ବିଳମ୍ବରେ ଆସିଲା, ଜୋରେ ଥରାଇଲା, ସାରା ରାଜ୍ୟରେ ଏବେ ମଞ୍ଜ ଥରାଇଦେଲା ଭଳି ଶୀତ। ଏମିତିକି କନ୍ଧମାଳ ଓ ଶିମିଳିପାଳର କେତେକ ସ୍ଥାନରେ ତୁଷାରପାତ ବି ହୋଇଛି। ସୋନପୁର ଓ ଫୁଲବାଣୀ ରାଜ୍ୟର ସବୁଠୁ ଶୀତଳ ସହର। ପାଣିପାଗ ବିଭାଗ କହୁଛି ଆହୁରି 24 ଘଣ୍ଟା ଜାରି ରହିବ ଶୀତ ଲହରୀ। 5 ଜିଲ୍ଲାକୁ ଜାରି ହୋଇଛି ଶୀତ ସତର୍କତା। ପୁଣି ଥରାଇଲା ହାଡ଼ଭଙ୍ଗା ଜାଡ଼। ଶିମିଳିପାଳରୁ ସୋନପୁର, କନ୍ଧମାଳରୁ କୋରାପୁଟ, ସବୁଠି ଶୀତର ରାଜୁତି। ସ୍ଥିତି ଏମିତି ହୋଇଛି ଯେ ପାଣିରେ ହାତ ମାରି ହେଉନି। ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲାର। ନଡ଼ା ଉପରେ ଜମି ଯାଇଛି ବରଫ। ଦାନବାଦୀ ଅଞ୍ଚଳରେ 2 ଦିନ ହେଲା ତୁଷାରପାତ ହେଉଛି। ଜିଲ୍ଲାର ତୁମୁଡ଼ିବନ୍ଧ, ଦାରିଙ୍ଗବାଡ଼ି, କୋଟଗଡ଼, ରାଇକିଆ ଅଞ୍ଚଳରେ କୋହଲା ପାଗ ସାଙ୍ଗକୁ ଅସ୍ତବ୍ୟସ୍ତ କରିଛି ଘନ କୁହୁଡ଼ି। ସେହିପରି ଶିମିଳିପାଳରେ ବି ହୋଇଛି ତୁଷାରପାତ। କୁମାରୀ, ବାରକାମୁଡ଼ା, ଉପର ବାରକାମୁଡ଼ା ଅଞ୍ଚଳରେ ତୁଷାର ପଡ଼ିଥିବା ଦେଖିବାକୁ ମିଳିଛି। ବଲାଙ୍ଗୀର, ନୟାଗଡ଼, ଅନୁଗୁଳ, ବୌଦ୍ଧ ଓ ସୋନପୁର ସବୁଠି ମଞ୍ଜ ଥରାଇଦେଲା ଭଳି ଥଣ୍ଡା। ବର୍ତ୍ତମାନ ଅନୁଗୁଳ ଏତେ ଶୀତ ହେଉଛି ଯେ କାଲି ବୋଧରେ 6 ଡିଗ୍ରୀ ଟିଭିରେ ଦେଖୁଥିଲା, 6 ଡିଗ୍ରୀ ମାନେ ସନ୍ଧ୍ୟା ମାନେ 5ଟା ପରେ ଆଉ ଘରୁ ବାହାରିବା ବି ମୁସ୍କିଲ ହେଇଯାଉଛି। ଆଉ ସକାଳେ ଏମିତି ଉଠିବା ପାଇଁ ଚାହିଁକି ଆମେ 5ଟା ପୂର୍ବରୁ ୱାକିଂରେ ଏଠିକୁ ଆସୁ, କିନ୍ତୁ ଏବେ 7ଟା ପୂର୍ବରୁ ଉଠିବା ବି କଷ୍ଟ ହେଇଯାଉଛି। ଏଇ ତୁମୁଡ଼ି ବନ୍ଧରେ ରହିକି ବି ମଧ୍ୟ ଆମେ କାଶ୍ମୀରର ଥଣ୍ଡା ଅନୁଭବ କରୁଛୁ, ତେଣୁ ଆମେ ଭାବି ଯାଉଛୁ ମନେ ମନେ ଚାଲି ଯାଉଛୁ ଜାମ୍ମୁ କାଶ୍ମୀରକୁ, ତେଣୁ ଖୁବ୍ ମଜା ଲାଗୁଛି। କିନ୍ତୁ ଛୋଟ ଛୁଆମାନଙ୍କୁ ଏବଂ ବୟସ୍କ ଲୋକମାନଙ୍କୁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଘୋଡ଼ା ଘୋଡ଼ି ହେଇକି ରହିବା ପାଇଁ ଦରକାର। ଥଣ୍ଡାରେ ଶୂନଶାନ ହୋଇଯାଉଛି ରାସ୍ତାଘାଟ, ନିହାତି ଦରକାର। ନହେଲେ ଲୋକେ ସକାଳ 10ଟା ପର୍ଯ୍ୟନ୍ତ ଘରୁ ବାହାରୁ ନାହାନ୍ତି। କିଏ ନିଆଁ ପହଞ୍ଚି ତ ଆଉ କିଏ ଯୋଗ ବ୍ୟାୟାମ କରି ଶୀତ ଛଡ଼ାଉଛି। ସକାଳୁ ସକାଳୁ ଚା ଦୋକାନରେ ଲାଗୁଛି ଭିଡ଼। କେନ୍ଦୁଝର ଜିଲ୍ଲାରେ ଏ ବର୍ଷ ରେକର୍ଡ ଭାଙ୍ଗିଛି ଶୀତ। ଗତ କିଛି ଦିନ ହେଲା ଜିଲ୍ଲାର ନ୍ୟୁନତମ ତାପମାତ୍ରା 10 ଡିଗ୍ରୀ ପାଖାପାଖି ରହୁଛି। ବର୍ଷା ଯେଉଁ ହେଇଥିଲା ଦିନିଆ ବର୍ଷା, ବର୍ଷା ଛାଡ଼ିଲା ପରେ ଶୀତର ପ୍ରକୋପ ବର୍ତ୍ତମାନ ବହୁତ ବଢ଼ିଯାଇଛି। ତେଣୁ ସେ ଶୀତରୁ ଟିକିଏ ରିଲାକ୍ସ ହେବା ପାଇଁ ଆମେ ପ୍ରତ୍ୟେକ ଦିନ ସକାଳେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସୁ, ତା ସହିତ ଯୋଗ କରୁ, ତା ସହିତ ମଧ୍ୟ ବିଭିନ୍ନ ଏକ୍ସରସାଇଜ୍ ମଧ୍ୟ କରୁ। ଥଣ୍ଡାରେ ଥରୁଛୁ ଆମେ ବାହାରିକିରି, ଆଉ ଜ୍ୟାକେଟ୍ ପ୍ୟାଣ୍ଟ ନ ପିନ୍ଧିଲେ ଘରୁ ବାହାରି ହେଉନି, ଭାତ ମଜା ପିନ୍ଧିଲେ ହେଲେ ଗାଡ଼ି ଚଲେଇ ହେଉନି, ପ୍ରବଳ ଥଣ୍ଡା ହେଉଛି। ପୁରା ରାସ୍ତାରେ ଦିଶିବାର ନାଗେ କୁହୁଡ଼ି ପୁରା ବହୁତ ଜୋର ଢାପି ଦେଇଛେ, ପୁରା ଶୀତ ବି ବହୁତ ଜୋର ଲାଗୁଛି, ଗୋଡ଼ ହାତ ପୁରା ମରିଯାଉଛେ ସାର୍। ଘରୁ ବି ବାହାରି ନା ହେବାର୍କେ, କାମ ଲାଗି ବୋଲିକିରି ଆମେ ବାହାରବାକେ ବହୁତ ଜରୁରୀ। 11ଟି ସହରରେ 10 ଡିଗ୍ରୀ ତଳକୁ ଖସିଛି ପାରଦ। 6 ଡିଗ୍ରୀ ତାପମାତ୍ରା ସହ ସୋନପୁର ଓ ଫୁଲବାଣୀ ରାଜ୍ୟର ସବୁଠୁ ଶୀତଳ ସହରରେ ପରିଣତ ହୋଇଛି। ପାଣିପାଗ ବିଭାଗ କହୁଛି ଆହୁରି 24 ଘଣ୍ଟା ଜାରି ରହିବ ଶୀତଲହରୀ। ଅନୁଗୁଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଦେବଗଡ଼ ପାଇଁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଫେବୃଆରୀ 2ୟ ସପ୍ତାହ ଯାଏଁ ଶୀତ ଲାଗି ରହିବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। 24 ଘଣ୍ଟା ପରେ ସାମାନ୍ୟ କମିବ ଥଣ୍ଡା, 3-4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ଅଙ୍ଗୁଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଦେବଗଡ଼ ଇସ୍ମେ କୋଲ୍ଡ ୱେଭ୍ ୱାର୍ଣ୍ଣିଂ ହେ ନେକ୍ସଟ 24 ଆୱାର୍ସ ତକ୍। ଉସ୍କା ବାଦ ଗ୍ରାଜୁଆଲି ଟେମ୍ପରେଚର୍ସ ଧୀରେ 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 ରାଇଜ୍ କରେଗା, 2-3 ଦିନ ମେ 2-4 ଡିଗ୍ରୀ ରାଇଜ୍ କର ଯାଏଗା। ଉତ୍ତର ଆମର ଓଡ଼ିଶା, ଛତିଶଗଡ଼ ଏହି ଅଞ୍ଚଳରେ ଏକ ଗୁରୁଚାପ ସୃଷ୍ଟି ହେଉଛି, ଯାହାକି ଉତ୍ତରା ଥଣ୍ଡା ପବନ ଆସିବାକୁ ଦେବ ନାହିଁ। ତେବେ ତେବେ ପାଗ ଶୁଖିଲା ଓ ଖରାଟା ରହିବ ପ୍ରାୟ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ। ଏଇ ଶୀତ ମଝି ମଝିରେ ଶୀତ ଟିକିଏ ବଢ଼ୁଥିବ କମୁଥିବ, କିନ୍ତୁ ଶୀତ ଭାରି ଶୀତ ଲହରୀ ପୁଣି 7 ଦିନ ପର୍ଯ୍ୟନ୍ତ ସମ୍ଭାବନା ନାହିଁ। ଚଳିତ ବର୍ଷ ବିଳମ୍ବରେ ଆସିଲେ ମଧ୍ୟ ଭଲ ଶୀତ ଅନୁଭୂତ ହୋଇଛି। କେବଳ ରାଜ୍ୟ ନୁହେଁ, ସମ୍ପୂର୍ଣ୍ଣ ଉତ୍ତର ଭାରତରେ ପ୍ରବଳ ଥଣ୍ଡା ପଡ଼ିଛି ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ପାୱାର କରିଡରରେ କିଛି ବଛା ବଛା ଅଫିସରଙ୍କୁ ନେଇ ଚର୍ଚ୍ଚା, କାରଣ ସେସବୁ ଅଫିସରଙ୍କ କାନ୍ଧରେ ଏକାଧିକ ବିଭାଗର ଗୁରୁ ଦାୟିତ୍ୱ। ଏହା ବାଧ୍ୟବାଧକତା ନା ଦକ୍ଷତା ଓ ସରକାରଙ୍କ ବିଶ୍ୱାସ ଭାଜନ ଯୋଗୁଁ ଏତେ ଗୁଡ଼ାଏ ଦାୟିତ୍ୱ ଦିଆଯାଇଛି, ତାକୁ ନେଇ ଏବେ ଚର୍ଚ୍ଚା। ଯାହା ବି ହେଉ, ଏକାଧିକ ଦାୟିତ୍ୱ ପ୍ରଶାସନିକ କାର୍ଯ୍ୟକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ପ୍ରେସରରେ ବଡ଼ ବାବୁ, ଏକାଧିକ ବିଭାଗର ଗୁରୁ ଦାୟିତ୍ୱ।
ଆଇଏଏସ୍ ପ୍ରଦୀପ୍ତ କୁମାର ମହାପାତ୍ର, କୃଷି ଉତ୍ପାଦନ କମିଶନରଙ୍କ ସହିତ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ଦାୟିତ୍ୱ, ଏଥିସହିତ ଫକୀରମୋହନ ମେଡିକାଲ କଲେଜ ଓ ଏମ୍କେସିଜି ମେଡିକାଲ କଲେଜର ସମନ୍ୱୟ ଦାୟିତ୍ୱ ପ୍ରଦୀପ୍ତଙ୍କ କାନ୍ଧରେ। ଗ୍ରାମ୍ୟ ଉନ୍ନୟନ ସଚିବ ପ୍ରଦୀପ କୁମାର ଜେନା, ଏଥିସହିତ ସ୍ୱତନ୍ତ୍ର ରିଲିଫ କମିଶନର। ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର, ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟକାରୀ ଅଧ୍ୟକ୍ଷ ସହିତ ସୁନ୍ଦରଗଡ଼ ମେଡିକାଲ କଲେଜ ଓ ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜର ସମନ୍ୱୟ ଦାୟିତ୍ୱ। ଜଣେ ଜଣେ ଅଫିସରଙ୍କୁ ଏକାଧିକ ଦାୟିତ୍ୱ ପଛର କାରଣ କ'ଣ ହୋଇପାରେ? ବାଧ୍ୟବାଧକତା ନା ସରକାରଙ୍କ ନଜରରେ ଅଧିକ ଦକ୍ଷ ଓ ବିଶ୍ୱସନୀୟ ଅଫିସର? ଯାହାବି ହେଲେ ଅତ୍ୟଧିକ ଚାଲ ପ୍ରଶାସନିକ ସେବାକୁ ବାଧାପ୍ରାପ୍ତ କରିବା ଆଶଙ୍କା ଥିବା କହିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ। ଘଟଣା ହେଉଛି, ଯାହାକୁ ଭଲ ପାଉଛନ୍ତି ଜଣେ ଲୋକ ସେ ତାକୁ ବେଶୀ କାମ ଦିଆହେଉଛି ଏବଂ ନିଜେ ବି ବହୁତ କାମ ନେଉଛନ୍ତି। ବେଶୀ ଯେ କାମ ନିଏ ସେ ପଢ଼ିବାକୁ ବେଳେ ପକାଇବ ଘୋଡ଼ି, ଯଦି ଏତେ ପ୍ରବଳ ପାଉଛି ତାହେଲେ ଘରକୁ ଦେଖିବ କେମିତି କହୁନାହାନ୍ତି ଜଣେ ଜଣେ ଲୋକ ବେଶୀ କାମ ଦେବେ। ଏଇଟା ତ କମନ୍ ସେନ୍ସ, ଏଇ ଚାପ ବେଶୀ ପଡ଼ିଗଲେ ଲୋକ ତ ଆଉ କାମ ବେଶୀ କରିବେନି ନା, ଫିଲ୍ଡ ଭିଜିଟ୍ରେ ବେଶୀ ସମୟ ନଷ୍ଟ ହୁଏ। ମୋ ମତରେ ଫିଲ୍ଡ ଭିଜିଟ୍ ଥରେ ଅଧେ କଲେ କ୍ଷତି ନାହିଁ, ଥରେ ଅଧେ କଲେ ଲୋକ ଚିପି ଯିବେ। ଆହୁରି ଅନେକ ଅଫିସରଙ୍କ କାନ୍ଧରେ ଏକାଧିକ ଅତିରିକ୍ତ ଦାୟିତ୍ୱ, ଗୃହ ବିଭାଗ ସହିତ ସାଧାରଣ ପ୍ରଶାସନ ବିଭାଗର ଦାୟିତ୍ୱ ବୁଝୁଛନ୍ତି ସଞ୍ଜୀବ ଚୋପ୍ରା। ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା ଓ ଲୋକ ସମ୍ପର୍କ ବିଭାଗର ସଚିବ ସଞ୍ଜୟ ସିଂଙ୍କୁ ଇଡ଼କୋ ସିଏମ୍ଡିର ଗୁରୁ ଦାୟିତ୍ୱ ଦିଆଯାଇଛି। ପୂର୍ତ୍ତ ବିଭାଗ ସଚିବ କ୍ରିଷନ କୁମାରଙ୍କୁ ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ଭାବରେ କରାଯାଇଛି ଅବସ୍ଥାପିତ। ଏଥିସହିତ ତାଙ୍କୁ ଦିଆଯାଇଛି ଶ୍ରୀଜଗନ୍ନାଥ ମେଡିକାଲ କଲେଜର ଦାୟିତ୍ୱ। ଆଇଏଏସ୍ ପ୍ରମୋଦ ମେହେର୍ଦ୍ଦା ପରିବହନ ବିଭାଗ ସହିତ କୃଷି ଓ ପ୍ରାଣୀ ସମ୍ପଦ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ରାଜ୍ୟ ପ୍ରଶାସନରେ ଅନେକ ପଦବୀ ଖାଲି ପଡ଼ିଥିବା ବେଳେ ଅନେକ ଅଫିସର କେନ୍ଦ୍ରୀୟ ଡେପୁଟେସନରେ ଯାଇ ଆଉ ଫେରି ନାହାନ୍ତି, ଏଥିପାଇଁ ଏସବୁ ଅଫିସରଙ୍କୁ ଏକାଧିକ କାର୍ଯ୍ୟଭାର ଦିଆଯାଉଛି। ବହୁତ ଗୁଡ଼ିଏ ବିଭାଗ ଅଛି ଯେଉଁଠିକି ଜଣେ ଜଣେ ସେକ୍ରେଟେରୀ ହାତରେ ଅଛି ଏକାଧିକ ବିଭାଗ, ତାଙ୍କୁ କୁହାଯାଉଛି ତୁମେ ଫିଲ୍ଡ ମଧ୍ୟ ଭିଜିଟ୍ କର, ସବୁ କଥା ହେଉ, କିନ୍ତୁ ତଳସ୍ତରରେ ସେ ଅନୁସାରେ ହେଉନି। ତଳସ୍ତରରେ ଯେତେବେଳେ ନ ହେଉଛି ତାର ପରିଣତି ହେଉଛି ଲୋକମାନେ ପ୍ରକୃତ ସେବା ପାଉନାହାନ୍ତି, ଏମାନେ ଯେତେ ଯାହା କଲେ ମଧ୍ୟ ବି। 2019 ଜାନୁଆରୀ 25 ବିଧାନସଭାରେ ରଖାଯାଇଥିବା ତଥ୍ୟ ଅନୁସାରେ 237 ଅନୁମୋଦିତ ଆଇଏଏସ୍ ପଦବୀରୁ 61 ପଦବୀ ଖାଲି ପଡ଼ିଛି। 27 ଜଣ କେନ୍ଦ୍ରୀୟ ଡେପୁଟେସନରେ ଥିବାବେଳେ ଜଣେ ଅନ୍ତଃରାଜ୍ୟ ଡେପୁଟେସନରେ ରହିଛନ୍ତି। ଜଣେ ଅଧିକାରୀ ଷ୍ଟଡି ଲିଭ୍ରେ ରହିଥିବା ବେଳେ 6 ଜଣଙ୍କୁ ଓଡ଼ିଶା କ୍ୟାଡର ପାଇଁ ନୂଆ ଆଲର୍ଟ କରାଯାଇଛି। କେବଳ ପ୍ରଶାସନିକ ଦାୟିତ୍ୱ ନୁହେଁ, ମୋ ସରକାର ଅଧୀନରେ କ୍ଷେତ୍ର ପରିଦର୍ଶନରେ ମଧ୍ୟ ନିୟୋଜିତ ହେଉଛନ୍ତି ଅଫିସର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହିତ ଅଜେଶ ମଲ୍ଲିକ, News18 ଓଡ଼ିଆ। ଆସିବା ରାଜ୍ୟର ଏକ ଦୁଃଖଦ ଖବରକୁ। ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ମନମୋହନ ମହାପାତ୍ରଙ୍କର ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ 69 ବୟସରେ ଆଖି ବୁଜିଛନ୍ତି ମନମୋହନ। ଧାରାବାହିକ ଭାବେ 8 ଜାତୀୟ ଫିଲ୍ମ ପୁରସ୍କାର ଲାଭ କରିଛି ମନମୋହନଙ୍କ ନିର୍ଦ୍ଦେଶିତ ଫିଲ୍ମ। ସେଗୁଡ଼ିକ ହେଲା ନିଶିଥ ସ୍ୱପ୍ନ, ମଝି ପାହାଚ, କ୍ଲାନ୍ତ ଅପରାହ୍ନ, ନିରବ ଛଡ଼, ଶୀତ ରାତି, ଭିନ୍ନ ସମୟ। 1976 ପ୍ରଥମ ଚଳଚ୍ଚିତ୍ର ଶୀତର ରାତିର ନିର୍ଦ୍ଦେଶନା ଦେଇ ଚର୍ଚ୍ଚାକୁ ଆସିଥିଲେ ମନମୋହନ। ଏହି ଫିଲ୍ମଟି 1982 ଆନ୍ତର୍ଜାତିକ ଫିଲ୍ମ ଉତ୍ସବରେ ସ୍ଥାନିତ ହୋଇଥିଲା। ମନମୋହନ ପୁନେ FTIAରୁ ଫିଲ୍ମ ଶିକ୍ଷା ଶେଷ କରିବା ପରେ 1975 ପ୍ରଥମ ଥର ପାଇଁ ଏକ ପ୍ରାମାଣିକ ଚଳଚ୍ଚିତ୍ର ନିର୍ମାଣ କରିଥିଲେ। ତାଙ୍କ ନିର୍ଦ୍ଦେଶିତ ହିନ୍ଦୀ ଫିଲ୍ମ ବିଟ୍ସ ଆଣ୍ଡ ପିସେସ୍ରେ ଅଭିନୟ କରିଛନ୍ତି ନନ୍ଦିତା ଦାସ, ରାହୁଲ ବୋଷ ଓ ଦିଆ ମିର୍ଜାଙ୍କ ଭଳି କଳାକାର। ମନମୋହନ 1951 ନଭେମ୍ବର ମାସରେ ଖୋର୍ଦ୍ଧାରେ ଜନ୍ମଗ୍ରହଣ କରିଥିଲେ। ପିତାଙ୍କ ନାଁ ଥିଲା ରାଧାକୃଷ୍ଣ ମହାପାତ୍ର ଓ ମାତାଙ୍କ ନାମ ପ୍ରମିଳା। ସମୟ ହୋଇଛି ଆମରି ଓଡ଼ିଶାକୁ ଏଠକୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ News18odia.com, ଆମ ଫେସବୁକ୍ ପେଜ୍ News18odia, ଆମ ଟ୍ୱିଟର ଆଇଡି @News18odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ News18odia। ନମସ୍କାର।